ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଅକ୍ଟୋବର ଆସିଲେ ଓଡ଼ିଶାକୁ ବାତ୍ୟା ଚିନ୍ତା ଘଟିଥାଏ। ଆସନ୍ତା ସପ୍ତାହ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ତାମିଲନାଡୁ, ପଣ୍ଡିଚେରୀ ଓ ଆନ୍ଧ୍ରପ୍ରଦେଶରେ ଗତି କରିବାକୁ ଥିବା। କେବଳ ଏହି ସମୟରେ ପବନର ବେଗ 30ରୁ 55 କିମି ଯାଇ ରହିପାରିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗରୁ ବାତ୍ୟା ନେଇ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର ଦେଖିବା। ଦୀପାବଳିରେ ଉପଲକ୍ଷେ ବିଏସ୍ଏନ୍ଏଲ୍ ସିମ୍ର ସ୍ୱତନ୍ତ୍ର ଅଫର। ଭୁବନେଶ୍ୱର ଆଲୋକପୁର ପୂର୍ବ ଦୀପାବଳି ଉପଲକ୍ଷେ ବିଏସ୍ଏନ୍ଏଲ୍ ପକ୍ଷରୁ ପ୍ରତ୍ୟେକ ବର୍ଗରେ ଗ୍ରାହକ ପାଇଁ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯାଇଛି। ଏହା ଅକ୍ଟୋବର 28ରୁ 2025 ରୁ ନଭେମ୍ବର 18 ପର୍ଯ୍ୟନ୍ତ ଚାଲିବ। ଏହି ସ୍ୱତନ୍ତ୍ର ସୁବିଧା ଅନୁଯାୟୀ ନୂତନ ଗ୍ରାହକମାନଙ୍କ କେବଳ 1 ଟଙ୍କାରେ 4GB ସୀମିତ ପାଇପାରିବେ। ଉପଭୋକ୍ତା ଏଥିରେ ଅସୀମିତ କଲ୍, ଦୈନିକ 2GB ଡାଟା, 100 SMS ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଦେଖିବା। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଦେଖିବା। ମଙ୍ଗଳବାର ସୋସିଆଲ ମିଡିଆରେ ଖଣ୍ଡା ବୁଲାଇ ଭାଇରାଲ ପରେ ଗିରଫ ହେଲେ ଯୁବକ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆ ଖଣ୍ଡା ବୁଲାଇବା। ଇନ୍ଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିବା ପରେ ବାନ୍ଧିନେଲା ପୁଲିସ। ଗଞ୍ଜାମ ଦିଗହାଣ୍ଡି ଥାନା ଚୁମ୍ବୁଗାଁ ଗାଁରେ ସୁଶାନ୍ତ କୁମାର ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଭିଡିଓ 3 ଜଣ ମୁଣ୍ଡ ନେବାକୁ କହି ଧମକ ଦେଉଥିଲେ ସମ୍ପୃକ୍ତ ଯୁବକ। ଏହି ଭିଡିଓକୁ ସୁଶାନ୍ତ ନିଜ ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଥିଲେ। ପରବର୍ତ୍ତୀ ଖବର ଦେଖିବା। କୋରାପୁଟ ଚିଲୁପାଲି ରେଳ ଲାଇନ ଉପରେ ଖସିପଡ଼ିଲା ପଥର, ଅଳ୍ପକେ ବଞ୍ଚିଲେ ମାଲବାହୀ ଟ୍ରେନ୍। ଟ୍ରେନ୍ ଲାଇନ ଉପରେ ପଡ଼ିଲା ପଥର ରେଳ ଚଳାଚଳକୁ ବାଧାପ୍ରାପ୍ତ କରିବାରେ ଭୋର ସମୟରେ ଏହି ଅଘଟଣ ଘଟିଥିବା ବେଳେ ଅଳ୍ପକେ ବଞ୍ଚିଲେ ମାଲବାହୀ ଟ୍ରେନ୍। ପରବର୍ତ୍ତୀ ଖବର ଦେଖିବା। କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ, ଆଇନ ମନ୍ତ୍ରୀ କହିଲେ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମା 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କାର୍ତ୍ତିକ ମାସ ସରିଲେ ରତ୍ନଭଣ୍ଡାରର ଗଣିତ ମଣି କାର୍ଯ୍ୟ କରାଯିବ।